ନମସ୍କାର, ଜୟ ଜଗନ୍ନାଥ। ଏଇଟା ନବରାତ୍ରି ପୂଜା ଟାଇମ୍ରେ ପୂଜା ସାରିକି ଆସିକି ଚାହା ପିଇଲି। ଚାହା ପିଇକି ଏଇଠି ଅଳତା ଲଗେଇଥିଲି, ସେଇଟା ଆପଣଙ୍କୁ ଦେଖାଉଥିଲି। ଆମ ଓଡ଼ିଆ ଘରେ ତ ପୂଜା ପର୍ବ ହେଲେ ଅଳତା ଲଗେଇବା କଥା ନା ସେ, ଆଉ ଭଲ ବି ଲାଗେ। ମୁଁ ସେଇପାଇଁ ଅଳତା ଲଗେଇ ଠାକୁରଙ୍କ ବାସନ ସବୁ ଏଇଟା ତା ପରଦିନର ଭିଡ଼ିଓ। ଠାକୁରଙ୍କ ବାସନ ହେରିକା ସବୁ ମାଜିଲି, କପଡ଼ା ହେରିକା ଧୋଇଲି। ମାନେ ଏଇଟା ନବମୀ ପରଦିନ, ରାମନବମୀ ପରଦିନର। ସେ ଠାକୁରଙ୍କର ଏତେ ଲୁଗାପଟା ସବୁ ଘିଅ ଫିଅ ହେଇଯାଇଥିଲା, ତାକୁ ପରିଷ୍କାର କରି ସବୁ ସଫା କରି ଧୋଇଲି। ତାପରେ ଆଜି ପଖାଳ ଦିବସ ମୁଁ ପାଳନ କରୁଛି। ମାର୍ଚ୍ଚ 20ରେ ପଖାଳ ଦିବସ ପଡ଼ିଥିଲା, କିନ୍ତୁ ସେତେବେଳେ ଆମର ନବରାତ୍ରି ଚାଲିଥିଲା ବୋଲି ମୁଁ ପାଳନ କରିନଥିଲି। ସେଥିପାଇଁ ଆଜି ମୁଁ ପାଳନ କରୁଛି। ଆଉ ତାପରେ ଉପାସ ବାର ବି ଚାଲିଥିଲା। ପଖାଳ ଖାଇଲେ ବି ପେଟ ଟିକେ ଥଣ୍ଡା ରହିବ, ସେଥିପାଇଁ ବି ଆଜି ବନେଇଛି, ଭେରାଇଟି ଆଇଟମ୍ ସବୁ ବନେଇଛି। ଆପଣଙ୍କୁ ମୋ ଆଇଟମ୍ ସବୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ବହୁତ ଶାନ୍ତି ଲାଗିଲା ପଖାଳ ଖାଇବା ପାଇଁ। ଆଉ ଏଇଟା ଆମ ଓଡ଼ିଶାର ତ ସବୁଠୁ ବେଷ୍ଟ ଖାଇବା ନା।